କପିଳଧାରରୁ ଆମର ଉପରକେ ଯିବାକେ ପଡ଼ବା, ଯେନ୍ଟାକି ଆମେ ନରସିଂହନାଥ ଟୁ ହରିଶଙ୍କରକେ ଯାଉଛୁ। ତ ଆସୁନ ଏବେ ବର୍ତ୍ତମାନ ଦେଖିବେ କେନ୍ତା କାଣା ରାସ୍ତାରେ ଯିମା ଯେ। ତ ଏଇଟା ସେ ସବୁ ରାସ୍ତା ପଖନ ଢେକନରେ ତୁମେ ଯେବେ ବି ଯିବ ବିପଦ ପଥରେ ରାତି ଟିକେ ଦେଖିକରି ଯିବାରକେ ପଡ଼ସି। ତ ଏଇ ସବୁ ରାସ୍ତା, ତ ଏନ୍ତା ରାସ୍ତାରେ ଏକା ଯେବେ ବି ଆସୁ ବୋଲେ ତୁମକୁ ବହୁତ ସତର୍କ ହେଇକରି ଯିବାରକେ ପଡ଼ବା। କପିଳଧାର ମେନଲି ମେନ୍ କରି କପିଳଧାରରେ ବହୁତ ଡେଞ୍ଜର ଜାଗା ଅଛି। ତ ଦେଖିପାରୁଛ ତ କେନ୍ତା ପଥର ଅଛି ଖପ। ତ ଆମେ ବି ବହୁତ ହଇରାଣ ହେଇଗଲୁନ ବର୍ତ୍ତମାନ ବର୍ତ୍ତମାନ ସମସ୍ତେ ହେଉଛନ୍ ଆମର ଫ୍ୟାମିଲିର। ତ ତମକୁ ଏନ୍ତା ଲୁହି କରି ଯିବାରକେ ପଡ଼ବା। ଏଇଟା ଯେ ସେ ରାସ୍ତା ଦେଖିପାରୁଛ ତ ଖତରା ରାସ୍ତାରେ ହେଉଛନ୍ ସମସ୍ତେ, ଗୁଡ଼ର ଚପଲ ହାତ ଧରୁଛନ୍। ଆର୍ ଗଲା ଭିତରେ ତମେ ଦେଖିପାରୁଥିବେ ଯେନ୍ଟାକି ଚପଲ ଫିକି ଦେସନ୍ ଲୋକମାନେ, ତ ଫିକି କରି ଯାସନ୍। ତ ଏଇ ରାସ୍ତାରେ ଆମେ ଏକା ବର୍ତ୍ତମାନ ଯାଉଛୁ। ତ ଆଗକେ ବହୁତ ମଜା ମସ୍ତି ଅଛେ, ଆର ଖତରା ଜାଗା ଅଛି ତ ଯେନ୍ଟାକି ମେନ୍ ମେନ୍ ଜାଗା। ତ ଏଇଟା ହଉଛି ପୁରା ମେନ୍ ଘାଟି ଜାଗା, ଦେଖିପାରୁଥିବେ ପୁରା ଲଗଭଗ ହାଇଟ୍ କେ ଆମେ ପଳେଇଛୁ। ସେଟା ରାସ୍ତା ତମେ ଭଲସେ ଅନୁମାନ କରିବ, ରାସ୍ତା ଦେଖିପାରିବ। ଏଇଟା ଅଛି ସେ କପିଳଧାର ଦୃଶ୍ୟ। ତ ଆମର ସାଙ୍ଗେ ଯେତେ ମେମ୍ବର ଆସିଛନ୍ ସମସ୍ତେ ହଇରାଣ ହେଇଗଲେନ ଭଳିଆ ଲାଗୁଛେ। ତ ଚଢ଼ମା ଧୀରେ ଧୀରେ ଆଗକେ ଯେତେ ଯିମା। ସିଡ଼ି ବାଟେ ତ ଗଲା ଭିଡ଼ିଓରେ ତମେ ମାନେ ଏଇ ସବୁ ରାସ୍ତା ଦେଖିନି ପାରିଥିବ, ଯେନ୍ଟାକି ବେଶୀ ନାଇଟ୍ ହେଇଯାଇଥିଲା ଆମେ ବନେଇନି ପାରି। ଚାଲ ଏଇ ବାଟେ ଏନ୍ତା ରାସ୍ତାରେ ଏକା ଚଢ଼ବାରକେ ପଡ଼ବା ପାହାଡ ପର୍ବତ ଦେଇ। ତ ରାସ୍ତା ତ ଏଇଟା ରାସ୍ତା ଦେଖୁଛ ତ, ୱାଓ କପିଳଧାର ରାସ୍ତା। ତ ଏଇଟା ହଉଛି ଆମର ସେ କି ପ୍ୟାନ୍ ତର ତର ଯିବା ରାସ୍ତା, ଆର୍ ଏଇଟା ଡୁଙ୍ଗରି ଉପରେ ଯିବା ରାସ୍ତା। ତ ଆମେ ପ୍ୟାନ୍ ତର ତର ଯିମା ସେ ରାସ୍ତା ହେଇଯାଉଛୁ। ତ ବହୁତ ମଜା ମସ୍ତି, ତ ଦେଖିପାରୁଛ ତ ରାସ୍ତା। ତ ଝରନ୍ ଦେଖିପାରୁଛ ତ ଯେନ୍ଟାକି ହରିଶଙ୍କରକୁ ରାସ୍ତା ଲେଖା ସେଟା ରାତି ଚଢ଼ମା ଏବେ। ଏଇଟା ପିଇବ ଘରେ ଉପରୁ ଉଠିଯା। ତ ପାଣି ପାଣି ଆମେ ପହଞ୍ଚି ଯାଇଛୁ କପିଳଧାର। କପିଳଧାରର ଦୃଶ୍ୟ ଦେଖିପାରୁଥିବୁ ଏଇଟା, ଏଇଟା ସେ ରାସ୍ତା ଯେନ୍ଟା କପିଳଧାରର ଉପରକେ ଯିବାରକେ ପଡ଼ସି। ତ ଏନ୍ତା କରି ସେ ରାସ୍ତାରେ ଅଛି, ତାର ସିଡ଼ି ପାଟ ଅଛି, ତାମାନେ ଛୋଟିଆ ହିସାବରେ ସିଡ଼ିଟା ବି ବନେଇଛନ୍ ବହୁତ ବଢ଼ିଆ। ତ ଆଗକେ ଯିମା, ଏଇଟା ଆମର ଜଙ୍ଗଲଟା ଦେଖିପାରୁଥିବି। ତ ଆମର ଟିମ୍ ବାଲେ ସବୁ ହରିଆନ ହେଇଗଲେନ ଭଳିଆ ଲାଗୁଛି। ତ କପିଳଧାର ଦୃଶ୍ୟ ଏଇଟା, ତ ଏଇନା ବହୁତ ବଢ଼ିଆ ଭେକାନ୍ସ ଜାଗା ଅଛି ଦେଖିପାରୁଥିବେ। ତ ବହୁତ ଭଲ ଲାଗୁଛି ଏନ୍କେ ଆସିକରି, ଏବଂ ଆପଣ ବି ଆସନ୍ ବହୁତ ଏନ୍ଜୟ କରିବେ। ତ ଆମର ଟିମ୍ ମେମ୍ବର ମାନେ ଏଇଟା ଦେଖୁଛ ତ ସବୁ ଚଢ଼ିଯାଉନ ଆଗକେ। ତ ବେଗ ବୁହିବେ ଜଣେଇବେ, ହଁ ବଢ଼ିଆ କେନ୍ତା ବେଗ ଓଜନ ଲାଗୁଛେ କି ଆଜ୍ଞା? ବହୁତ ଭଲ ଜାଗା, ୱାଓ ସୋ ବ୍ୟୁଟିଫୁଲ ଏଭ୍ରିୱାନ। ତ ଆଗକେ ଚାଲ ଦେଖମା ଆର କେନ୍ତା କେନ୍ତା ଜାଗା ଦେଖବାର୍କେ ମିଳିବ। କ୍ଲିପ୍ ଏନ୍ତା ରାସ୍ତାରେ ଯିବାକୁ ପଡ଼ବା।
पखंड ढेकल पथरा शिवल्ली खतरा इन आम जर्नी स्टार्ट है जंगल रो जेनटा कि पूरा कपिलधार उपर के पल आसन तो वर्तमान समस्ते हरियाणा गलन पर चार घंटा बोल केते घंटा अटक चार घंटा कि सकाल बेबा जान तो ये से जगह जेने खतरनाक आड़के आम धीरे धीरे जुचु आगे गल खतरनाक भ्यू मैंने देखार के मिलवा लोग मैंने लुही बस कर चढ़ूसन एंता जगह मैंने देखमा जेने बर्तमान भी देखी पार्थे लुही कर चढ़ूसन